ଗଞ୍ଜାମବାସୀଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲେ ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ। ନିର୍ଦ୍ଦେଶର ତିନି ବର୍ଷ ପୁରିଲା, ହେଲେ ହୋଇପାରିଲା ନାହିଁ ଛତ୍ରପୁର ଆସିକା ଭଞ୍ଜନଗର ମ୍ୟୁନିସିପାଲିଟି ଘୋଷଣା। ଲୋକଙ୍କ ଅଭିଯୋଗ, ନିର୍ଦ୍ଦେଶ ପରେ ବି କାହିଁକି ହେଲାନି ମ୍ୟୁନିସିପାଲିଟି ମାନ୍ୟତା। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଭଞ୍ଜନଗର ଏବଂ ଆସ୍କା ଏନ୍ଏସିକୁ ତିନି ମାସ ମଧ୍ୟରେ ମ୍ୟୁନିସିପାଲିଟି ଭାବେ ଘୋଷଣା କରିବାକୁ ହାଇକୋର୍ଟ 2019 ଅଗଷ୍ଟ 5 ତାରିଖରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ତିନି ବର୍ଷ ବିତିଯାଇଥିଲେ ହେଁ ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି। ହାଇକୋର୍ଟଙ୍କ ଉକ୍ତ ଅର୍ଡର ପରେ ଦୁଇ ବର୍ଷ ଧରି ରାଜ୍ୟରେ କରୋନା ସଂକ୍ରମଣ ଲାଗି ରହିଥିଲା। ଚାରି ବର୍ଷ ଧରି ସ୍ଥଗିତ ଥିବା ପୌର ନିର୍ବାଚନ ଚଳିତ ବର୍ଷ ହୋଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଛତ୍ରପୁର ଭଞ୍ଜନଗର ଏବଂ ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ରାଜ୍ୟ ସରକାର ଘୋଷଣା କରିନାହାନ୍ତି, ଯାହାଫଳରେ ଏବେ ଏହି ତିନୋଟି ଏନ୍ଏସିରେ ସର୍ବନିମ୍ନ ସୁବିଧା ସୁଯୋଗରୁ ଲୋକେ ବଞ୍ଚିତ ଅଛନ୍ତି। 2011 ଜନଗଣନା ଅନୁଯାୟୀ ଉକ୍ତ ତିନୋଟି ଏନ୍ଏସିର ଜନସଂଖ୍ୟା ମ୍ୟୁନିସିପାଲିଟି ପାଇଁ ଆବଶ୍ୟକ ଜନସଂଖ୍ୟାଠାରୁ ଅଧିକ ରହିଛି। ଏହା ଦର୍ଶାଇ ବ୍ରହ୍ମପୁରର ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶନାମା ସମ୍ବନ୍ଧୀୟ ରାୟ ଶୁଣାଇଥିଲେ, ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଖାଲି ଏତିକି ନୁହେଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ସମୟରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧୀୟ ରିପୋର୍ଟ ମାଗିଥିଲେ। ଏପରିକି ଜିଲ୍ଲାପାଳ ମଧ୍ୟ ଏ ନେଇ ପ୍ରସ୍ତାବ ପଠାଇଥିଲେ। ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଥିବା ନେଇ ତତ୍କାଳୀନ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ମାତ୍ର ସରକାର ଏହାକୁ କାର୍ଯ୍ୟକାରୀ କଲେନି। ଲୋକମାନେ ଭାବୁଥିଲେ ଯେ ନିଶ୍ଚିତ ଭାବେ ଅତି ଶୀଘ୍ର ମ୍ୟୁନିସିପାଲିଟି ଡିକ୍ଲେୟାର ହେବ, କିନ୍ତୁ ତାପରେ ଗତ 5 ବର୍ଷ ଆଉ ମୁଖ୍ୟମନ୍ତ୍ରୀ ଛତ୍ରପୁର ପ୍ରତି ଗୁରୁତ୍ୱ ଦେଲେନି, ମାନେ ଆସିଲେ ନାହିଁ, ଏବଂ ତା ଭିତରେ ହାଇକୋର୍ଟରେ ଏକ ମକଦ୍ଦମା ରୁଜୁ କରି ଛତ୍ରପୁର ଆସ୍କା ବନ୍ଧନର ପାଇଁ ନିର୍ଦ୍ଦେଶନାମା ଜାରି କରାଗଲା ଯେ ତୁରନ୍ତ ମ୍ୟୁନିସିପାଲିଟି କରାଯାଉ, ତାଙ୍କ କ୍ରାଇଟେରିଆ ଫୁଲଫିଲ୍ କରୁଛି। ବୃହତ ମ୍ୟୁନିସିପାଲିଟି ହୁଅନ୍ତା, ଆସିକା ପେରିଫେରିରେ କାଳସୁନପୁର ପଞ୍ଚାୟତର ହେଲା, ବରଗାଁ ପଞ୍ଚାୟତର ହେଲା, ବାବନପୁର ଗୋଟେ ଗାଁ ଗୋଟେ ପଞ୍ଚାୟତର ହେଲା, ଏବଂ ଏପଟେ ଦେଓଭୂମି ପଞ୍ଚାୟତର ହେଲା, ଏ ସବୁ ଅଂଶଙ୍କୁ ଯଦି ମିଶ୍ରଣ କରାଯିବ ତାହେଲେ ଇଏ ବୃହତ ମ୍ୟୁନିସିପାଲିଟି ହେବ। ଆପଣ ଦେଖିବେ ଏଠି ବ୍ଲାକ୍ ବକ୍ର ଗୋଟେ ହବ୍ ଅଛି, ଏଠି ମୟୂରର ଗୋଟେ ହବ୍ ଅଛି, ଏ ମ୍ୟୁନିସିପାଲିଟି ଭିତରେ ଯଦି ଏମାନେ ଅନ୍ତର୍ଭୁକ୍ତ ହୁଅନ୍ତେ ଇଏ ଭାରତବର୍ଷ ମଧ୍ୟ ଗୋଟେ ବଡ଼ ପର୍ଯ୍ୟଟନସ୍ଥଳରେ ମଧ୍ୟ ପରିଣତ ହୋଇପାରିବ। ତେବେ ଚଳିତ ବର୍ଷ ହୋଇଥିବା ପୌର ନିର୍ବାଚନରେ ଜିଲ୍ଲାର ହେଡ୍କ୍ୱାର୍ଟର ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ପଦବୀ ବିଜେଡି ହାତରୁ ଖସିଯାଇ ଏହି ପଦବୀ ଭାଜପା ହାତେଇବାରେ ସକ୍ଷମ ହୋଇଥିଲା। ତେବେ ଆଗାମୀ ଦିନରେ ମ୍ୟୁନିସିପାଲିଟି ଘୋଷଣା ନହେଲେ ଏକ ବିରାଟ ଜନ ଆନ୍ଦୋଳନ ତେଜିବ ବୋଲି କହିଛନ୍ତି ସହରବାସୀ। ଦାବି ହେଉଛି ଭଞ୍ଜନଗର ମ୍ୟୁନିସିପାଲିଟି ହେବା ଉଚିତ, ଯେଉଁଠିକି ଭଞ୍ଜନ ମ୍ୟୁନିସିପାଲିଟି ହେଲେ ଏହି ଏହି ଅଞ୍ଚଳର ସହର ବାସିନ୍ଦାମାନେ ଏବଂ ସ୍ଥାନୀୟ ପଲ୍ଲୀ ପଞ୍ଚାୟତ ବାସିନ୍ଦାମାନେ ବହୁତ ଉପକୃତ ହେବେ, ଏବଂ ଏକ ବିରାଟ ସହର ହେଲେ ବ୍ୟବସାୟିକ ପ୍ରତିଷ୍ଠାନ ଉନ୍ନତି ହେବ, ଲୋକଙ୍କର ଯାତାୟତ ଜୀବନଶୈଳୀର ଉନ୍ନତି ହେବ, ତେଣୁ ନିଶ୍ଚିତ ଭାବରେ ହେବା ଉଚିତ। ସରକାର ଯଦି ହିଞ୍ଜିଳି କାର୍ଡ଼ ପାଖରେ ଆନ୍ତରିକତା ଯଦି ରହିଲା, ଆଉ ଆସିକା ଛତ୍ରପୁର ଭଞ୍ଜନଗର ପେରିଫେରିରେ ଯେଉଁ ଗାଁ ଅଛି ତାର ନିକଟବର୍ତ୍ତୀ ଗାଁ, ଯେଉଁ ଗାଁ ଯାଇକି ଟାଉନ୍ ପ୍ଲାନିଂରେ ଯାଉଛି, ସେ ଗାଁ ଯାକୁ ମିଶାଇଲେ ନିଶ୍ଚିତ ଭାବରେ ଏଠି ଲୋକଙ୍କର ମ୍ୟୁନିସିପାଲିଟି ଆସିକା ଘୋଷଣା କରିବାରେ କିଛି ଅସୁବିଧା ହେବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ 3 ବର୍ଷ ପୁରିଛି, ଏହାରି ଭିତରେ ପୌର ନିର୍ବାଚନ ମଧ୍ୟ ସରିଛି, ହେଲେ କାହିଁକି ଗଞ୍ଜାମର ଏହି 3ଟି ସହରକୁ ମ୍ୟୁନିସିପାଲିଟି ଘୋଷଣା ହୋଇନି? ଇଚ୍ଛାଶକ୍ତିର ଅଭାବ ନା ରହିଛି ଏହାରି ପଛରେ ଆଉ କିଛି କାରଣ? ତେବେ ମ୍ୟୁନିସିପାଲିଟି ଘୋଷଣା ପାଇଁ ଏବେ ସହରବାସୀ ଦାବି କରୁଥିବା ବେଳେ ସରକାର ଏ ପ୍ରତି କେବେ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆସିକାରୁ କ୍ଷୀରୋଦ ବେହେରା, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ଏବଂ ବ୍ରହ୍ମପୁରରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।